ସୁବର୍ଣ୍ଣରେଖା ନଦୀରେ ବନ୍ୟା ପାଣି ଯେତିକି କମୁଛି ଲୋକଙ୍କ ଦୁଃଖ ଠିକ୍ ସେମିତି ବଢ଼ୁଛି। ପ୍ରଥମେ ଚିତ୍ର ଦେଖିବା ପାଇଁ ଚାହିଁବି, ଏ ଯେଉଁ ଜାମକୁଣ୍ଡା ପଞ୍ଚାୟତ ନଖପାଳ ଗାଁରେ ଆମେ ପଶିଲୁ, ଦେଖିଲୁ ଯେଉଁ ପାୱାର ବୋର୍ଡ଼ ସାହାଯ୍ୟରେ ଆମେ ଏ ଗାଁକୁ ଆସିଲୁ। ହୁଏତ ସୁବର୍ଣ୍ଣରେଖାର ବନ୍ୟା ନିୟନ୍ତ୍ରଣ ହୋଇଯାଇଛି, କିନ୍ତୁ ଦୁଃଖ କିନ୍ତୁ କମି ନାହିଁ। ଏ ଯେଉଁ ଆପଣ କେଉଁଠିକି ଯିବେ? ଆପଣ ଆରଡ଼ିଓ କାହିଁକି ଯିବେ ଆପଣ? ଏ ଗାଈ ଛେଳି ଗୋରୁ ମଣିଷ ଅଛି, ତାଙ୍କରି ପାଇଁ ନେଇଯିବି ଖାଦ୍ୟ। ଗୋରୁ ପାଇଁ ଖାଦ୍ୟ ନେଇଯାଉଛନ୍ତି? ଏ ଯେଉଁ ଅଣ୍ଟାଏ ଉପର ପାଣି କେମିତି ଯାଉଛନ୍ତି, ଭୟଭୀତ ଲାଗୁନି? ଡର ତ ଲାଗୁଛି, ଆଉ ସେରେ ଚାଲିତେ ହେଉଛି, ଆଉ ଭୟଭୀତ ଲାଗୁଛି। ଘରେ ପାଣି ପଶୁଛି ଆପଣଙ୍କର? ଆପଣ କ'ଣ ସବୁ ଖିଆ ଦିଆ କଲେଣି? ଏଇ ଚୁଡ଼ା ଫୁଡ଼ା ଖାଉଥିଲେ ଘର କତର, ଆଉ ମୁଢ଼ି ଫୁଡ଼ି ଯାହା ଥିଲା ତ ସାରି ଚାଲିଛି। ନିଶ୍ଚିତ ଭାବରେ ଘରେ ଯେଉଁ ଶୁଖିଲା ଖାଦ୍ୟ ରହିଥିଲା ତାହା ଖାଉଥିଲେ, ଏବେ ଗୋରୁ ପାଇଁ ଯେଉଁ ଗୋ ଖାଦ୍ୟ ଏମାନେ ନେଇଯାଉଛନ୍ତି, ଅଣ୍ଟାଏ ପାଣିରେ ପଶି ଗୋରୁ ପାଖକୁ ଗୋରୁକୁ ମୁଠାଏ ଖାଇବା ପାଇଁ ଦେବେ। ଏ ଯେଉଁ ଚିତ୍ର ଦେଖିବା ପାଇଁ ଚାହିଁବି, ଘର ଉପରେ ଏମାନେ ପିଲାକୁ ନେଇ ବସିଛନ୍ତି, ଘରେ ଘର ତଳେ ପାଣି ଲହଡ଼ି ମାରୁଛି। ଆମେ ଆଲୋଚନା କରିବା ପାଇଁ ଚାହିଁବୁ ଆଉ ଘରକୁ ଯିବୁ ମଧ୍ୟ, ଘରର ଦୃଶ୍ୟ କିଭଳି ଅଛି। ଆଜ୍ଞା ମାଉସୀ, ଏ ଯେଉଁ ପିଲାକୁ ନେଇ ତଳେ ବସିଛନ୍ତି, ଡର ଲାଗୁନି? ପାଣି ସାପ ବେଙ୍ଗ ବାହାରୁଛି, ବେଙ୍ଗ ଖାଇନେ ବି ଖାଇବ, ସାପ ଖାଇନେ ବି ଖାଇବ, ଯାହା ଖାଇନେ ବି ଖାଉଛି। ଆଉ କିଛି କରିବା? କାଡ଼କୁ ଯିବା? ନା ଉଞ୍ଚା ଜାଗା ଅଛି, ନା ସରକାର କିଛି ସାହାଯ୍ୟ କରୁଛୁ, ନା କିଛି କରିବୁ, ବୋଇଛେ ଯାହା ଖାଇନା ଖାଇବ। କ'ଣ ସବୁ ଖିଆ ଦିଆ କଲେଣି ଆପଣ? କିସ କରିବା? ଆମ ଚୁଲି ଯାହା ଟିଣିର ଭାତ ହେଉଛି, ଯାହା ଆଉ ସେ ଟିଣିର କାଲି ଟିଣି ଆଣିକରି ଭାତ ରାନ୍ଧିଲାର ଆଜି ଦୁଇଟା ଖାଉଛି, ଆଉ କିସ ଖାଇବା? ନିଶ୍ଚିତ ଭାବରେ ଯେଉଁ ଘରେ ଯେଉଁ ଶୁଖିଲା ଖାଦ୍ୟ ଥିଲା ତାହା ମଧ୍ୟ ଏମାନେ ଖାଉଛନ୍ତି। ଆଉ ଯେଉଁ ଏ ଚିତ୍ର ସମ୍ପୂର୍ଣ୍ଣ ବୟାନ କରୁଛି କିଭଳି ଦୁଃଖ ଆଉ ଦୁର୍ଦ୍ଦଶା ଭିତରେ ଏମାନେ ଗତି କରୁଛନ୍ତି, କାରଣ ଯେଉଁ ଟିଣ ଚୁଲି ରହିଛି ସେମାନେ ଚୁଲିରେ ରୋଷେଇ କରୁଛନ୍ତି, କିମ୍ବା ଯେଉଁ ଘରେ ଯାହା କିଛି ଶୁଖିଲା ଖାଦ୍ୟ ଥିଲା ତାହା ଖାଇ ଜୀବନଯାପନ କରୁଛନ୍ତି। ଆଉ ପ୍ରଥମେ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁ ରୋଷେଇ ଘର ରହିଛି, ଏ ତାଙ୍କର ଦୈନିକ ରୋଷେଇ ଘରର ଦୃଶ୍ୟ କିଭଳି। ରୋଷେଇ ଘର ମଧ୍ୟ ପାଣିରେ ଉବୁଟୁବୁ ହେଉଛି, ଆଉ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଯେଉଁଭଳି ବଢ଼ି ଚାଲିଛି, ଏମାନେ ମଧ୍ୟ ତାଙ୍କର ଜୀବନଯାପନ ମଧ୍ୟ ଠପ୍ ହୋଇଛି। କିଭଳି ଲୋକଙ୍କର ସମସ୍ୟା ରହିଛି, ଏ ଜାମକୁଣ୍ଡା ଯେଉଁ ନଖପାଳ ଗାଁର ଚିତ୍ର ଆପଣମାନେ ଦେଖୁଥିବେ, ଘର ଆଗରେ ପାଣି ଲହଡ଼ି ମାରୁଛି, ଲୋକଙ୍କର ଦୁର୍ଦ୍ଦଶା ଠିକ୍ ସେମିତି ବଢ଼ୁଛି। ଆଉ ଗୋଟେ ମଧ୍ୟ ଘରର ଚିତ୍ର ଦେଖିବା ପାଇଁ ଚାହିଁବି, କେବଳ ଗୋଟିଏ ଘରରେ ନୁହେଁ, ଏମିତି ଏ ଗାଁର ଗାଁ ସାରା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଆପଣ କେଉଁଠିକି ଯିବେ? ଆପଣଙ୍କ ଘରେ ପାଣି ପଶିଛି? ପାଣି ପଶିଛି ସେଠି, ଚାଲ ବନ୍ଧୁ ସେଠି, ଆପଣ ସେଠି ଚାଲ। ନିଶ୍ଚିତ ଭାବରେ ଯେଉଁ ଲୋକଙ୍କୁ ଆମେ ଆସି ପଚାରିଲୁ, ଲୋକଙ୍କର ଦୁର୍ଦ୍ଦଶା ଯେମିତି ବଢ଼ି ଚାଲିଛି, ଦୁଃଖ ବଢ଼ି ଚାଲିଛି, ହୁଏତ ସୁବର୍ଣ୍ଣରେଖାରେ ଜଳସ୍ତର କମିଛି, ଲୋକଙ୍କ ଘର ଆଗରେ ପାଣି ଲହଡ଼ି ମାରୁଛି, ଆଉ ଲୋକଙ୍କ ଦୁଃଖ ଆଉ ଦୁର୍ଦ୍ଦଶା ଠିକ୍ ସେମିତି ବଢ଼ିଛି। କେବଳ ଗୋଟିଏ ପଞ୍ଚାୟତ ନୁହେଁ, ପାଖାପାଖି ବାଲିଆପାଳ, ବିଷ୍ଣୁପୁର, ଜାମକୁଣ୍ଡା, ଅସ୍ତି, ଏମିତି ବିଭିନ୍ନ ପଞ୍ଚାୟତ ରହିଛି, ଯେଉଁ ଗାଁ ଏବେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଆମେ କିଛି ଗ୍ରାମବାସୀ ଏଠାରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବୁ। ଆପଣମାନେ ଯେଉଁ ବସିଛନ୍ତି ଘର ବସିଛନ୍ତି, ଯେଉଁ ମାଟି କାଦୁଅ ଘର ବସିଛନ୍ତି, ଭୟଭୀତ ଲାଗୁନି? କେତେବେଳେ ଭାଙ୍ଗିକି ଧସି ଗଳି ପଡ଼ିବ? କେତେ ଭୟ ଲାଗୁଛି? ବହୁତ ଭୟ ଲାଗୁଛି। ପିଲା ଛୁଆକୁ ନେଇ କେମିତି ରହୁଛନ୍ତି, କ'ଣ ଖାଉଛନ୍ତି? ରାତିରେ ଶୋଇପାରୁନି, ସେମିତି ବସିଛି। ରାତିରେ କାହିଁକି ଶୋଇପାରୁନାହାନ୍ତି? କାଡ଼େ ଘର ଭାଙ୍ଗିଯିବ, କିସ କରିବ? ଏଇ ରୋଷେଇ ଏ ଯେ ଭୟ ଲାଗୁଛି, ଆପଣମାନେ କାହିଁକି ସ୍କୁଲ ଘରକୁ କାହିଁ ଯାଇନାହାନ୍ତି? ଯାଇନି, ଆଉ ଘରପତ୍ର ସବୁ କିଛି ଅଛି, ଛାଡ଼ିକି ଚାଲିଗଲେ ହେଉଛି କିଛି ହେଇଗଲା। ନିଶ୍ଚିତ ଭାବରେ ଯେଉଁ ଘରେ ଏମାନେ ଅଛନ୍ତି, କାଳେ ଘରେ କିଛି ଆସବାବପତ୍ର ଚୋରି ହୋଇଯିବ ବୋଲି ଏମାନେ ଘରୁ ପାଦ କାଢ଼ି ଯାଉନାହାନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ପ୍ରଥମେ ଏ ଘରର ଚିତ୍ର ଦେଖିବା ପାଇଁ ଚାହିଁବି। ଯେଉଁ ଘର ଏଠି ଅଛି, ମାଟି କାଦୁଅ ଘର, ତା ତଳେ ପାଣିର ଲହଡ଼ି ମାରୁଛି, କେତେବେଳେ ସାପ ବିଛା ବାହାରୁଛି ଏଠି, କେତେ ଭୟଭୀତ ଲାଗୁଛି, କ'ଣ କହିବେ? ନା ତାଙ୍କୁ ଦିଅ, ମୁଁ କିଛି କରୁନି। ହଁ, ଆପଣ ଘରେ ପାଣି ପଶୁଛି? ହଁ। କେତେ ପାଣି ପଶୁଛି? ଢେର ପାଣି ପଶୁଛି। ଏ ପିଲା ଛୁଆଙ୍କୁ ନେଇ କେମିତି ରହୁଛନ୍ତି? ଯେହେତୁ ରହୁଛେ ଭବିଷ୍ୟତର ସେରକ ରହୁଛେ, ଆଉ କିସ କରିବା? ବହୁତ ଭୟଭୀତ ଲାଗୁଛି। ଆପଣମାନେ ତ ରହୁଛନ୍ତି, ଏ ଯେଉଁ ଗୋରୁ ଆପଣଙ୍କ ଅଛି, ଛେଳି ଅଛି, କେମିତି କ'ଣ କରୁଛନ୍ତି? ଛେଳି ଫେଳି ବନ୍ଧୁକୁ ଚାଲିଛି, ଏଠି ନାହିଁ କିଛି। ନିଶ୍ଚିତ ଭାବରେ ଯେଉଁ ଏମାନେ ଶୁଖିଲା ଖାଦ୍ୟ ହୁଏତ ଖାଉଛନ୍ତି, ଆଉ ଯେଉଁ ଗୋରୁ ଛେଳି କଥା କହିବା, ଯେଉଁ ଚାଷ ବିଲ କଥା କହିବା, ତାହା ମଧ୍ୟ ସମ୍ପୂର୍ଣ୍ଣ ଠପେଇଛି। ଆମ ସହିତ ଆଉ ଜଣେ ମାଆ ଅଛନ୍ତି, ମାଉସୀ କେତେ ଦୁଃଖ ଲାଗୁଛି, ଆପଣମାନେ ରହୁଛନ୍ତି, ଚୁଲକା ଯେଉଁ ରନ୍ଧାବଢ଼ା ହେଇପାରୁନି, ଖାଇପାରୁଛନ୍ତି, ଘରେ ତ କେଣେ ଯାଇପାରୁଛନ୍ତିନି, ଆପଣ ଭାତ ପାଣି ଟିକେ ଘରେ ଟିକେ ନାହିଁ, ଅଭାବ ଟିକେ, ଭୟଭୀତ ଲାଗୁନି? ଘର ଆଗରେ ପାଣି ଲହଡ଼ି ମାରୁଛି, ଆପଣ ବର୍ତ୍ତମାନ ଘର ଉପରେ ଅଛନ୍ତି, ମାଟି କାଦୁଅ ଘରେ କାଦୁଅ ଖୁଦରିଆ
ମାଟି କାଦର ହେଇଥିବା ବୋଇତେ ଯାଉନି ଏତେ ଆଡ଼େ ଦୋଳ ଆସିଲା କାଦର ଦହଣ୍ଡି ବୋଲି ଜିନିଷ ଆନେ ଆପଣମାନେ କିଛି ଶୁଖିଲା ଖାଦ୍ୟ ପାଇଲେନି ଖାଇଛନ୍ତି ନା ନା ଖାଇଦ କିଛି ପାଇଛନି ଖାଇଦ କିଛି ପାଇଛନି ଆପଣମାନେ କାହିଁକି ସ୍କୁଲ ଘରକୁ ଯାଉନାହାନ୍ତି କାହିଁକି ସ୍କୁଲ ଘରକୁ ଇନ୍ତାରି ଛୁଆଙ୍କୁ ନେଇକି ସ୍କୁଲ ଘରକୁ ଇନ୍ତାରି ଯିବ ସେତେବେଳେ ବୁଢ଼ା ବୁଢ଼ୀ ମାନେ ଥିଲେ ଦୁଆର ଦୁଆର ବାଣ୍ଟି ଦେଇ ଚାଲି ବୁଲିଲେ ଏ ଜଳ ଅଭାବର ନିଶ୍ଚିତ ଭାବରେ ଯେଉଁ ଗାଁକୁ ଆମେ ପଶିଲୁ ଯେଉଁ ଜାମକୁଣ୍ଡା ପଞ୍ଚାୟତ ଲକ୍ଷପାଳ ଗାଁ ରହିଛି ଏ ଗାଁ ଲୋକଙ୍କ ଦୃଶ୍ୟ ଆମେ ଯେତେବେଳେ ଦେଖିଲୁ ତାହା ମଧ୍ୟ ଏ ଚିତ୍ର ବୟାନ କରୁଛି କେତେବେଳେ ବି ଲୋକଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି କେତେବେଳେ ପ୍ରଶାସନ ପହଞ୍ଚୁଛନ୍ତି ଏ ଲୋକଙ୍କ ଦୁଃଖ ଆଉ ଦୁର୍ଦ୍ଦଶା ବୁଝୁଛନ୍ତି ତାହା ସମୟକୁ ଅପେକ୍ଷା ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁ ଅର୍ଗସ୍ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।